ବ୍ରାହ୍ମଣ ନିଯୋଗ ଏବଂ ପୂଜା ପଣ୍ଡା ନିଯୋଗ ଭିତରେ ଯେଉଁ ବିବାଦ ରହିଛି ତା ଭିତରେ ବଳି ପଡ଼ୁଛନ୍ତି ପ୍ରଭୁ ଲିଙ୍ଗରାଜ। ବାରମ୍ବାର ଉପାସ ରହିବାକୁ ପଡ଼ୁଛି, ନୀତିକାନ୍ତି ବନ୍ଦ ରହୁଛି ଏବଂ ଗତକାଲି କଥା ଯଦି କହିବା, ଗତକାଲି ମଙ୍ଗଳ ଆଳତୀ ପରଠୁ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିଛି, ଉପାସରେ ପ୍ରଭୁ ଲିଙ୍ଗରାଜ ରହିଛନ୍ତି। ଏବଂ ଯଦି କହିବା ଯେଉଁ ଜମି ବିବାଦ, ବେବନ୍ଦୋବସ୍ତ ଜମି ବିବାଦକୁ ନେଇକି ଏଭଳିଆ ଗୋଟେ ଘଟଣା ଦେଖିବାକୁ ମିଳିଛି, ଗତକାଲିଠୁ ନୀତିକାନ୍ତି ବନ୍ଦ ରହିଛି। ଏବଂ ଯଦି କହିବା ଯେଉଁ ଗଙ୍ଗୁଆ ନଦୀ ପାଖରେ ଥିବା ପ୍ରଭୁ ଲିଙ୍ଗରାଜଙ୍କ ଯେଉଁ ଜମି ରହିଛି ସେଠି କିଛି 15ରୁ ଉର୍ଦ୍ଧ ଦୋକାନ ମଧ୍ୟ ଚାଲିଛି, ଯାହାକୁ ନେଇକି ଏହି ବିବାଦଟି ଉଠିଛି। ଆମେ ସିଧାସଳଖ ଆଲୋଚନା କରିବା, ଆମର ସହିତ ଲିଙ୍ଗରାଜ ମନ୍ଦିର ସେବାୟତମାନେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ କାହିଁକି ବାରମ୍ବାର ଏହି ବିବାଦ କାହିଁକି ହେଉଛି, କାହିଁକି ସମାଧାନ ହୋଇପାରିନି ପ୍ରଶାସନ ସ୍ତରରେ ହେଉ, ବା କାହିଁକି ବାରମ୍ବାର ଏହି ବିବାଦଟା ଦେଖିବାକୁ ମିଳୁଛି। ଆଜ୍ଞା, ଗତକାଲିଠୁ ପ୍ରଭୁ ଉପାସରେ ଅଛନ୍ତି କି ପୂଜା ହୋଇପାରୁନି, କିନ୍ତୁ ଏଇ ଯେଉଁ ବିବାଦ ଜମି ବିବାଦ, ଜମି ବିବାଦଟା ଆଜିକାଲି ନୁହଁ, ସେ ପ୍ରଶାସନିକ ଆ ପ୍ରତି ତାଙ୍କର ନଜର ନାହିଁ। ଲିଙ୍ଗରାଜ ଭଗବାନଙ୍କ ପ୍ରତି ପ୍ରଶାସନିକର କୌଣସି ପ୍ରକାର ନଜର ନାହିଁ, ଯେଉଁ ନହେଲେ ଥରକୁ ଥର ଭଗବାନ ଉପାସ ରହନ୍ତେ। ଦୁଇ ଜଣଙ୍କର ଯଦି କଡ଼ି ଲଗେଇଲା, ତୃତୀୟ ଲୋକ ତାକୁ ମିଳାମିଶା କରିଦେବା କଥା ଯଦି ଜାଣିଲା, କିନ୍ତୁ ଏଠି ତ କେହି ଦାୟିତ୍ୱରେ ନାହାନ୍ତି। ADMକୁ ଦାୟିତ୍ୱ ଦିଆଯାଇଛି, ସେ ତ ଦେବୀଙ୍କ କଥା ବୁଝିବେ ନା ଏ କଥା ବୁଝିବେ, ତେଣୁ ଯେଉଁମାନେ ଅଛନ୍ତି ଲିଙ୍ଗରାଜଙ୍କର ସ୍ୱତନ୍ତ୍ର ମାନେ ଯେଉଁ ପ୍ରଶାସନିକ ଅଧିକାର ନାହିଁ। ଆଗରୁ ଥିଲା, କହିଲେ ଆକୁ ସରକାର ନିୟମ ହେବ, ଇଏ ହେବ, ସିଏ ହେବ, ଖାଲି ମାନେ ହାୱା ମାରି ମାରି ଚାଲିଛନ୍ତି, ଯାହାଫଳରେ ଭଗବାନ ଲିଙ୍ଗରାଜ ଉପାସ ଦିନକୁ ଦିନ ରହୁଛନ୍ତି। ତାପରେ ଏଇ ଯେଉଁ ଉପାସ ଓ ଲୋକମାନଙ୍କ ଉପରେ କୌଣସି କିଛି ପ୍ରଭାବ ପଡ଼ୁନି, ଖାଲି ଲିଙ୍ଗରାଜ ଉପାସରେ ରହୁଛନ୍ତି ବୋଲି ଆମେ ସମସ୍ତେ ଜାଣୁଛେ। କାହିଁକି ନା ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ପୂଜା ଅର୍ଚ୍ଚନା କରି ଚାଲିଛନ୍ତି, ଯଦି ପୁରାପୁରି ବନ୍ଦ କରିଦେବ ଗଲେ ବନ୍ଦ ହେଇଯାଆନ୍ତା, ଆଉ କିଛି କେହି କରନ୍ତେନି, ତେଣୁ ଏ କଥାଟା ବାରମ୍ବାର କଥା ଚାଲିଛି, ତା ପ୍ରତି କାହାର ନଜର ନାହିଁ। କେଉଁ ପ୍ରଶାସନ ଖୋଦ ଯେ ରାଜଧାନୀରେ ଯଦି ଏଭଳିଆ ହେଲା, ଆମେ ଅନ୍ୟ କେଉଁଠୁ ଇଏ କରିବା, କୌଣସି ପ୍ରଶାସନିକ ତ ନାହିଁ, କୌଣସି ଆ ପାଇଁ କାହାର ନଜର ବି ନାହିଁ। କାରଣ ଆମେ 30 ବର୍ଷ ହେଲା ମୋର ସେବା ଚାଲି, 32 ବର୍ଷ ହେଲା ଚାଲିଛି, ମୁଁ ଦେଖୁଛି ଯେ ଏ ନିକଟରେ ପ୍ରାୟ ବୋଧେ 10-15 ବର୍ଷ ଭିତରେ ଏ କଥା ବାରମ୍ବାର ଚାଲିଛି। ନହେଲେ ଆଗରୁ କୌଣସି କିଛି ନଥିଲା, ଆଗରୁ ନୀତିକାନ୍ତି ସବୁ ଠିକ୍ ଥିଲା, ଲୋକମାନେ ଭଲ ଆନନ୍ଦରେ ପାଉଥିଲେ, ଭଗବାନ ଆନନ୍ଦରେ ରହୁଥିଲେ, ଭକ୍ତ ବି ଆନନ୍ଦରେ ଥିଲେ, ସମସ୍ତେ ଭଲ ଥିଲେ, କିନ୍ତୁ ଏଇ 10-15 ବର୍ଷ ହେଲା ଲଗାତାର ଭାବରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବାରେ ଲାଗିଛି, ତା ପ୍ରତି କାହାର ନଜର ନାହିଁ। ଆକୁ କହିଲେ ସରକାର ସ୍ତରରେ ନେଇଯିବେ, ଗୋଟେ IAS ଅଫିସର ରହିବ, ଆର ବହୁତ ଉନ୍ନତି କରିବ, କିନ୍ତୁ ସେଗୁଡ଼ା କଥା ରହିଗଲା। 24 ଘଣ୍ଟା ହେଇଗଲା, ପ୍ରଭୁଙ୍କର ନୀତିକାନ୍ତି ହେଇପାରିଲା ନାହିଁ, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ଡକରା ହେଲାଣି କି ଗୋଟେ ବୈଠକ କିଛି କାହାକୁ ଡାକିନାହାନ୍ତି ଏପର୍ଯ୍ୟନ୍ତ, ସେ ଚୁପେଇ ରହିଛନ୍ତି। ଓଲଟି ଏଇ ଯେଉଁ ଲୋକମାନେ ଯେଉଁମାନେ ଅଛନ୍ତି କହିଲେ ଲିଙ୍ଗରାଜଙ୍କର ଗୋଟେ ମହାଦୀପ ଭିତରେ କ'ଣ କହିଲେ ଜଳେ, ଦୀପ ଜଳେ, ଯେତେବେଳେ କହିଲେ ତେଲ ଟିକେ ଦିଅନ୍ତୁ, ଇଏ ନା ନାହିଁ, ଇଏ ତ ଲିଙ୍ଗରାଜ ଉପାସରେ ଅଛନ୍ତି, ଆମେ କାହିଁ ତେଲ ଦେବୁ। ଯଦି ଏଭଳିଆ ମନୋବୃତ୍ତି ଆଙ୍କର ସବୁ ରହିଲାଣି, ତାହେଲେ ଆଉ ଲିଙ୍ଗରାଜଙ୍କ କଥା ବୁଝିବ କି? ଆରେ ଯଦି କ'ଣ କେଉଁଠି ହେଲା, ଆମେ ସମସ୍ତେ ମିଳିମିଶିକି ତାକୁ ସମାଧାନ ପଥ ବାହାର କରିବା, ନା ଆମେ ପୁଣି ତାକୁ ଆହୁତି ଦେବା ଯେ ଏ କଥା ହଉ, ଦୋକାନ ଘର ହଉ, ଯାହା ହଉ, ଯେକୌଣସି ଜାଗା ବାଡ଼ି ଯାହା ହଉ ନା କାହିଁ, 3 ସେବାୟତଙ୍କୁ ଯଦି ବସିକିରି ଏଗୁଡ଼ା ଯଦି ସମାଧାନ କରାଯାଇପାରିବ, ତାହେଲେ ତକ୍ରାର କେଉଁଠି ରହୁଛୁ? ଆମେ ଯଦି ସମାଧାନର ପଥ ବସିକିରି କରିପାରିବା, ଏମାନେ ସମାଧାନ ଚାହୁଁନାହାନ୍ତି, ଏମାନେ ପ୍ରଶାସନିକ ବହୁତ ଚାଲାକ, ସେମାନେ ଚାହୁଁନାହାନ୍ତି ଏ 3 ଜଣଙ୍କ ଭିତରେ ଯେଉଁ ତକ୍ରାର ରହିବ ଇଏ ଫାଇଦା ମାରିବେ, ତେଣୁ ସେମାନଙ୍କୁ ସହଯୋଗ ଦେଉନାହାନ୍ତି। ନିହାତି ଭାବରେ ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲେ କି ଯେଉଁଭଳି ଭାବରେ ଯେଉଁ ମନ ମାଳିନ୍ୟ ହେଉଛି ବା ଯେଉଁ ଝଗଡ଼ା ଆରମ୍ଭ ହେଉଛି ବାରମ୍ବାର, ଏ 2020 ମସିହାରୁ ଏମିତି ହେଇଆସୁଛି ଜମି ବିବାଦ କଥାକୁ ନେଇକି, କିନ୍ତୁ ସମାଧାନ ହୋଇପାରୁନାହିଁ କି ADM ଉପରେ ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ବୈଠକ ବସିବା କଥା, ବା 24 ଘଣ୍ଟା ହୋଇଗଲାଣି ପୂଜା ବନ୍ଦ ରହିବାର, ନୀତିକାନ୍ତି ବନ୍ଦ ରହିବାର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବୈଠକ ବସିଲା ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।